ଆଜି ମେଲଣ ଉତ୍ସବ, ଆଜି ଏ ବ୍ୟାସନଗର ସହରବାସୀ ଯେଭଳି ଭାବରେ ଆଜି ଏକତ୍ରିତ ହେଇଛନ୍ତି, ଏ ଜନସମାଗମ ଦେଖୁଛନ୍ତି, ସମସ୍ତ କାଳୀ ପୂଜା କମିଟିର ସଦସ୍ୟମାନେ ଇଏ ଗୋଟେ ଶୃଙ୍ଖଳିତ ଭାବରେ ଆଜି ଆସି ଏକତ୍ରିତ ହେଇଛନ୍ତି। ଇଏ ପ୍ରମାଣିତ କରୁଛି ଆଜି ତାଙ୍କର ଭାଇଚାରା ଯେଭଳି ଭାବରେ ଏକତ୍ରିତ ଭାବରେ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏସବୁ ସମ୍ଭବ ହେଇପାରିଛି ଏ ମାଆଙ୍କ ଆଶୀର୍ବାଦରୁ। ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ଏଇଭଳି ଆଶୀର୍ବାଦ ଦିଅନ୍ତୁ, ଏ ସହରର ଶାନ୍ତି, ସମୃଦ୍ଧି ଏବଂ କାଳୀ ପୂଜା କମିଟି ଆଗାମୀ ବର୍ଷ ଆହୁରି ଆହୁରି ସୁନ୍ଦର ଭାବରେ, ଆହୁରି ବଡ଼ ଆକାରରେ ଏହି ମେଲଣ ଉତ୍ସବ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସହିତ କାର୍ଯ୍ୟକାରୀ କରନ୍ତୁ। ଇଏ ଗୋଟେ 1997 ମସିହାରେ ଗୋଟିଏ ଛୋଟିଆ ଅନୁଷ୍ଠାନ ହେଇକି ତିଆରି ହେଇଥିଲା, ଯାହାର ପୃଷ୍ଠପୋଷକତା ଥିଲେ ସେ ସମୟର ତତ୍କାଳୀନ ଚେୟାରମ୍ୟାନ୍ ରସାନନ୍ଦ ମହାନ୍ତି। ଆଜି ସିଲଭର ଜୁବଲି ହେଉଛି ବା 25 ବର୍ଷ ପୂରଣ ହେଉଛି। ଏ କମ୍ ବଡ଼ କଥା ନୁହେଁ। ଏତେ ବଡ଼ ଅନୁଷ୍ଠାନ ଗୋଟେ ଗଣପର୍ବରେ ପରିଣତ ହେଇଛି ଆମ ଅଞ୍ଚଳରେ। ଏଭଳି ପରିବେଶ ଖାଲି ବ୍ୟାସନଗରରେ ବା ଯାଜପୁର ରୋଡ଼ରେ ନୁହେଁ, ଜିଲ୍ଲାରେ ବି ନୁହେଁ, ସାରା ଓଡ଼ିଶାରେ ଏକ ବିରଳ ଚିତ୍ର ଆମେ ଦେଖିବାକୁ ପାଉଛେ। ସାରା ସହରରେ ଯେତେ ଅଧିବାସୀ ବସବାସ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଭାଇଚାରା, ଭ୍ରାତୃତ୍ୱ ଏବଂ ସ୍ନେହ ଶ୍ରଦ୍ଧାର ପରିବେଶ ଏଠି ସୃଷ୍ଟି ହେଇଛି। ସେ ଚଣ୍ଡୀ କ୍ଲବ, ଜୋରଦା ଗ୍ରାମର ମୁରବୀମାନେ, ଏ ଅନୁଷ୍ଠାନ ପ୍ରତି ଯେଉଁମାନଙ୍କର ପୂର୍ଣ୍ଣାଙ୍ଗ ସହଯୋଗ, 14ଟି ଯାକ କାଳୀପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟବୃନ୍ଦ, ଏ ବଜାରର ଶାନ୍ତି କମିଟି, ପ୍ରଶାସନ, ପୁଲିସ ପ୍ରଶାସନ, ଇଏ ସମସ୍ତଙ୍କ ମିଳିତ ଉଦ୍ୟମ, ବିଶେଷ କରିକି ଗଣମାଧ୍ୟମର ପ୍ରତିନିଧି, ଇଏ ସମସ୍ତଙ୍କ ମିଶ୍ରଣରେ ଇଏ ଏକ ଗଣପର୍ବରେ ପରିଣତ ହୋଇଛି, ଏକ ଆନନ୍ଦର ମୁହୂର୍ତ୍ତ। ପ୍ରଥମ ଥର ପାଇଁ କହୁଥିବେ, 25 ବର୍ଷ ଭିତରେ ଏ ମଞ୍ଚ ଉପରକୁ କେବଳ ପୌର ପରିଷଦର ଅଧ୍ୟକ୍ଷ ଯିଏ ଯେତେବେଳେ ଅଛନ୍ତି ଆସନ୍ତି। ଆଜି ପ୍ରଥମ କରିକି 25 ବର୍ଷ ବା ରୌପ୍ୟ ଜୟନ୍ତୀରେ ମାନ୍ୟବର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ମୁଁ ନିଜେ ଉପସ୍ଥିତ ହେଇଛୁ ଯେ ସିଏ ଏକ ଭିନ୍ନ ପରିବେଶ ଆଉ ସ୍ୱାଦ ତିଆରି କରିଛି, ଯେଉଁଥିରେ ଆମେ ସମସ୍ତେ ଉପସ୍ଥିତ।